କଂଗ୍ରେସର କମ୍ପନ ସମାବେଶ ନବନିଯୁକ୍ତ ଛାତ୍ର ସଭାପତି ୟାସିର ନୱାଜଙ୍କୁ ସମର୍ଥନ ପାଇଁ ଏକାଠି ହେଲେ ଯୁବ ଛାତ୍ର ବିଧାୟକ ବରିଷ୍ଠ ନେତା ପ୍ରଭାରୀଙ୍କ ଉପସ୍ଥିତିରେ ଆସନ୍ତା ନିର୍ବାଚନରେ ସରକାର ଗଠନ ପାଇଁ ବାଢ଼ିଲେ ଦମ୍ଭୁକ୍ତି ବେଶ କିଛିଦିନର ନିରବତା ପରେ କଂଗ୍ରେସ ଭବନରେ ଗହଳି ଚଳି ଦେଖିବାକୁ ମିଳିଛି ପ୍ରାୟ ଦୁଇ ବର୍ଷ ହେବ କଂଗ୍ରେସର ଛାତ୍ର ସଭାପତି ପଦ ଖାଲି ପଡ଼ିଥିବା ବେଳେ ୟାସିର ନୱାଜଙ୍କୁ ଦିଆଯାଇଛି ଗୁରୁଦାୟିତ୍ୱ ଦାୟିତ୍ୱ ଗ୍ରହଣ ପରେ ୟାସିରଙ୍କୁ ସମ୍ବର୍ଦ୍ଧନା ପାଇଁ କଂଗ୍ରେସ ପକ୍ଷରୁ ବିଶାଳ ସମାବେଶର ଆୟୋଜନ କରାଯାଇଥିଲା ପ୍ରଥମେ ବିଶାଳ ବାଇକ୍ ରାଲିରେ ୟାସିରଙ୍କୁ ଏୟାରପୋର୍ଟ ନିକଟରୁ କଂଗ୍ରେସ ଭବନ ଅଣାଯାଇଥିଲା କଂଗ୍ରେସ ଭବନରେ ଆୟୋଜିତ କମ୍ପନ ସମାବେଶରେ ଏକାଠି ହୋଇଥିଲେ କଂଗ୍ରେସ ପ୍ରଭାରୀ ଚେଲା କୁମାର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ଦଳର ତୁଙ୍ଗ ନେତୃବୃନ୍ଦ ମତ ପାର୍ଥକ୍ୟ ରହୁଥିବା ଦଳର ନଅ ବିଧାୟକଙ୍କୁ ବି ଏକାଠି ଦେଖିବାକୁ ମିଳିଥିଲା ଦଳକୁ ସଂଗଠିତ କରିବା ସହ ଛାତ୍ର ସମାଜକୁ ଦଳରେ ସାମିଲ କରିବା ପାଇଁ ପ୍ରୋତ୍ସାହିତ କରିଛନ୍ତି ଦଳର ବରିଷ୍ଠ ନେତା ଆଜି ଛାତ୍ର ସମାଜ ସମସ୍ତେ ସ୍ୱଇଚ୍ଛାରେ ଆଜି ଆସିଛନ୍ତି ଭୁବନେଶ୍ୱର ଚାଲ ଡାକରାରେ କମ୍ପନ ଡାକରାରେ ଆଜି ସମସ୍ତେ ଆସିଛନ୍ତି ୟା ପରେ ପରେ ଗୋଟେ କୋର୍ କମିଟି କରାଯାଇଛି କୋର୍ କମିଟି କରାଯାଇଛି ଛାତ୍ର କଂଗ୍ରେସ ପ୍ରତ୍ୟେକ ଜିଲ୍ଲା ବୁଲିବ ପ୍ରତ୍ୟେକ ଜିଲ୍ଲାରେ ଛାତ୍ର କଂଗ୍ରେସ ସଭା ସମିତି କରିବ ପ୍ରତ୍ୟେକ ଛାତ୍ରମାନଙ୍କୁ ନେଇ ଯୁବକମାନଙ୍କୁ ନେଇ ଛାତ୍ର କଂଗ୍ରେସର ବ୍ୟାନରରେ ଲଢ଼େଇ ହେବ ସାରା ରାଜ୍ୟରେ ଲଢ଼େଇ ହେବ ପ୍ରତ୍ୟେକ ଜିଲ୍ଲା ବୁଲିବୁ ଏବଂ ଲୋକଙ୍କୁ ସଚେତନ କରିବୁ ଯୁବ ସମାଜକୁ ଛାତ୍ର ସମାଜକୁ ସଚେତନ ଗୋଷ୍ଠୀ କନ୍ଦଳ ଯୋଗୁଁ ସବୁବେଳେ ଚର୍ଚ୍ଚାରେ ରହିଥାଏ ରାଜ୍ୟ କଂଗ୍ରେସ କ୍ୟାମ୍ପ ରାଜନୀତି ଯୋଗୁଁ ଛାତ୍ର କଂଗ୍ରେସରେ ମଧ୍ୟ ଗୋଡ଼ ଟ୍ରାଟରୀ ଲାଗି ରହିଥାଏ ସଂଗଠନର ଅଭାବ ଯୋଗୁଁ ଅଧିକାଂଶ ମହାବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ସମୟରେ ଛାତ୍ର କଂଗ୍ରେସ ଏବେ ପ୍ରାର୍ଥୀ ଦେଇପାରୁନାହିଁ ଯେଉଁଥିପାଇଁ ଅପରାଜେୟ ଜୋନ୍ ଥିବା ବାଣୀବିହାର ଭଳି ବିଶ୍ୱବିଦ୍ୟାଳୟରେ ମଧ୍ୟ ଛାତ୍ର କଂଗ୍ରେସ ସତ୍ତା ହରାଇ ସାରିଲାଣି ନୂଆ ଦାୟିତ୍ୱ ନେବା ପରେ ୟାସିର କହିଛନ୍ତି ପ୍ରତି ଜିଲ୍ଲା ଓ ବିଶ୍ୱବିଦ୍ୟାଳୟରେ ଆଗକୁ କମ୍ପନ ହେବ ଏ ସଭା ପରେ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ବିଶ୍ୱବିଦ୍ୟାଳୟରେ ଏ କମ୍ପନ କମ୍ପିବ ଛାତ୍ରଛାତ୍ରୀମାନେ ଜାଗ୍ରତ ହେବେ ଏବଂ ଆନ୍ଦୋଳନ ରୂପ ନେବ ଏବଂ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ଗଳିରେ ଛାତ୍ରଛାତ୍ରୀମାନେ ଅଧିକାର ପାଇଁ ଛାତ୍ର ଲଢ଼େଇ କରିବ ଏବେ ଯଦି ଆମକୁ ଜେଲ୍ ବି ଯିବାକୁ ପଡ଼େ ତାହେଲେ ସରକାର ଭିତରେ ଆମେ ଲଢ଼ିବୁ ସଂଗଠନ ସୁଦୃଢ଼ ହେବ ତା ବିଷୟରେ ଆମେ ଆଲୋଚନା କରିବୁ ଏବଂ ଯେଉଁ ବରିଷ୍ଠ କଂଗ୍ରେସ ନେତା ଅଛନ୍ତି ତାଙ୍କ ସହିତ ଆଲୋଚନା କରିବୁ ଯେମିତି ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ ପ୍ରତ୍ୟେକ ବ୍ଲକରେ ଛାତ୍ର ସଂଗଠନ ଅଧିକ ଅଧିକ ସୁଦୃଢ଼ ହେବ ଯେତେବେଳେ ଛାତ୍ର ଆନ୍ଦୋଳନ ମୁଣ୍ଡ ଟେକେ ନିଶ୍ଚିତ ଭାବରେ ସରକାର ବିପଦ ସୃଷ୍ଟି ହୁଏ ଆଉ ମୁଁ ଆଶା ବିଶ୍ୱାସ ଯେ ଆଶିଷ ନୱାର ଜଣେ ଦକ୍ଷ ସଭାପତି ଯେଉଁ ପ୍ରମାଣିତ କରିବେ ଆଗାମୀ ଗତ ଦିନରେ ସେ ରାଜରାସ୍ତାରେ ଛାତ୍ର ଆମେ ଲଢ଼େଇ କରିଛନ୍ତି ଏବଂ ଆମେ ସମସ୍ତେ ଏକଜୁଟ ହୋଇ ତାଙ୍କୁ ସହଯୋଗ କରିବୁ ଏବଂ ରାଜ୍ୟରେ ଯେଉଁଭଳି ଭାବେ ବେରୋଜଗାରୀ ବଢ଼ି ଚାଲିଛି ଏବଂ ସ୍ଥାନୀୟ ଶିଳ୍ପ ନିଯୁକ୍ତି ହେଉ ଶିଳ୍ପରେ ନିଯୁକ୍ତି ଓଡ଼ିଆ ଯୁବକମାନେ ପାଉନାହାନ୍ତି ସେ ଆନ୍ଦୋଳନକୁ ଆମେ ଆଗେଇବୁ କଂଗ୍ରେସର ଏହି ସମାବେଶ ଭିତରେ ଆଜି କଂଗ୍ରେସରେ ମିଶିଛନ୍ତି ବରିଷ୍ଠ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ ପୂର୍ବରୁ ବହୁବାର କଂଗ୍ରେସରେ ସାମିଲ ହେବା ନେଇ ଚର୍ଚ୍ଚା ହୋଇଥିଲେ ମଧ୍ୟ ଏହାକୁ ଖଣ୍ଡନ କରୁଥିଲେ ମନ୍ମଥ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିନାରାୟଣ ଓ ଜିତେନ୍ଦ୍ରଙ୍କ ସହ ସନ୍ତୋଷ ସେନା ଓ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍